ନମସ୍କାର, କୁମକୁମ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ରୋହି ମାଛର ଫିସ୍ କରି। ରେସିପିଟି ବିଗନର୍ସ ମାନେ ବି ଅତି ସହଜରେ ତିଆରି କରିପାରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 400 ଗ୍ରାମ ଫ୍ରେଶ୍ ରୋହି ମାଛକୁ ଧୋଇ ପରିଷ୍କାର କରି ନେଇଛି। 1 ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ମାଛରେ ଟିକେ ମିଶିବା ପାଇଁ 2 ମିନିଟ୍ ରଖିଦେବା। ଏହି ସମୟରେ କଢ଼ା ଗରମ କରି ନେବା। ମନେ ରଖିବେ, କଢ଼ା ଭଲ ଗରମ ହେଲେ ହିଁ ତେଲ ଦେବେ। ମୁଁ ଏଠି ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍ ନେଇଛି। ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ଟିକେ ଭଲ କି ଗରମ ହେଇ ଆସିଲେ ମାଛ ଗୁଡ଼ିକ ଗୋଟେ ପରେ ଗୋଟେ ଭାଜିବାକୁ କଢ଼ାରେ ଛାଡ଼ିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। ଗୋଟେ ପାଖ ଭଲ କି ଭାଜି ଆସିଲେ ଆଉ ଗୋଟେ ପାଖ 2 ମିନିଟ୍ ପରେ ଓଲଟାଇ ଦେବା। ଏପାଖ ସେପାଖ କରି ଭଲ କରି ଲାଲ କରି ଫ୍ରାଏ କରି ନେବା। ମାଛ ଗୁଡ଼ିକ ଭଲ କି ଫ୍ରାଏ ହେଇ ଆସିଲାଣି, ପ୍ଲେଟ୍ରେ କାଢ଼ି ନେବା। ଆଉ ଥରେ ସେଇ କଡ଼ାରେ 4-5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯିବା। ଗରମ ହେଇକି ଟିକେ ଧୂଆଁ ବାହାରିଲେ 2ଟା ଚପ୍ଡ ଓନିଅନ୍ ନେଇଯିବା। ଏପଟ ସେପଟ କରି ଭାଜି ନେବା। ତାପରେ 4ଟା କ୍ରସ୍ କରା ଗୁଜୁରାତି, 2 ଖଣ୍ଡ ଡାଳଚିନି, 2ଟା ତେଜପତ୍ର ବି ନେଇଯିବା। ଆଉ ତାପରେ 20 ଗ୍ରାମ ଚପ୍ଡ ଅଦା, 30ରୁ 35 ଗ୍ରାମ ଚପ୍ଡ ଛେଞ୍ଚା ରସୁଣ ନେଇଯିବା। ମସଲା ସାଙ୍ଗରେ ଭଲକି ମିଶାଇ ନେବା। ଟିକେ ଲାଲ ପଡ଼ି ଆସିଲେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, red chilli powder half tea spoon, half tea spoon ଜିରା ଗୁଣ୍ଡ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଦେଇ ଭଲକି ମିଶାଇ ନେବା। 2ଟା ଚପ୍ଡ ଟମାଟୋ, ହାଫ୍ ଟି ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ଭଲକି କଭର୍ କରିନେବା, ଯାହାକି ଟମାଟୋ ଭଲକି ସିଝିଯିବ ଆଉ ମସଲା ସାଙ୍ଗରେ ମିଶିଯିବ। 2-3 ମିନିଟ୍ ପରେ କଭର୍ ଖୋଲି ନେବା। ଟମାଟୋ ସିଝି ଆସିଲାଣି, ମିଶି ବି ଗଲାଣି। ଏହି ସମୟରେ ଗ୍ରେଭି ପାଇଁ 1 ଗ୍ଲାସ୍ ପାଣି ନେଇଯିବା, ଫୁଟିବାକୁ ଛାଡ଼ିଦେବା। ଏବେ ମାଛ ସେଥିରେ ଦେଇଦେବା ଆଉ 2 ମିନିଟ୍ କଭର୍ କରିନେବା, ଯାହାକି ମାଛ ଗ୍ରେଭିରେ ମିଶିଯିବ। ତାପରେ 2 ମିନିଟ୍ ପରେ କଭର୍ ଖୋଲି ନେବା ଆଉ ମାଛ ପିସ୍ ଗୁଡ଼ିକ ଓଲଟାଇ ନେବା। ଏବେ ମାଛ ଗ୍ରେଭିରେ ଭଲକି ମିଶି ଆସିଲାଣି, ଗ୍ରେଭି ବି ଫୁଟି ଆସିଲାଣି। ଏବେ ପ୍ଲେଟ୍ରେ ପ୍ଲେଟିଂ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ରୋହି ମାଛର ଫିସ୍ କରି। ଏହାକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଏହି ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରେସିପିଟି ନିଶ୍ଚିତ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ପ୍ଲିଜ୍, ଯେଉଁମାନେ ନ୍ୟୁ ଭିଉଅର୍ସ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗାମୀ ଦିନରେ ଭଲ ଭଲ ରେସିପି ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ନୂଆ ଭିଡ଼ିଓରେ ନୂଆ ରେସିପି ନେଇ ଆସିବି। ରହିଲି, ଧନ୍ୟବାଦ।